ନମସ୍କାର, ଅନୁରାଗ ଟିଭିର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାଇଘରରେ କଂଗ୍ରେସକୁ ଗୁରୁମନ୍ତ୍ର ଦେବାକୁ ପହଞ୍ଚିଲେ ତାରାପ୍ରସାଦ ବାହିନୀପତି। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କ ପକ୍ଷରୁ ଉଷ୍ମତା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ କଂଗ୍ରେସର ଟାଣୁଆ ନେତା ପ୍ରଦୀପ ମାଝୀଙ୍କ ସହ କିଛି ବରିଷ୍ଠ ନେତୃତ୍ୱ ମଣ୍ଡଳୀ କଂଗ୍ରେସ ଛାଡ଼ି ଅନ୍ୟ ଦଳ ଆଡ଼େ ମୁହାଁଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଅବିଭକ୍ତ କୋରାପୁଟ ଜିଲ୍ଲାରୁ କଂଗ୍ରେସର ବରିଷ୍ଠ ନେତାମାନେ ଆସି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ମୋଟର ସାଇକେଲ ରାଲି କରି ସହର ପରିକ୍ରମା ସହ ସ୍ଥାନୀୟ ତପନ କଲ୍ୟାଣ ମଣ୍ଡପଠାରେ କର୍ମୀ ସମ୍ମିଳନୀ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସ ରାଇଘର ବ୍ଲକରେ କେମିତି ଶକ୍ତି ପ୍ରଦର୍ଶନ କରିବ, ତାହା ନେଇ ଏକ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ମୁନା ତ୍ରିପାଠୀ, ମୁନା ପାଢ଼ୀ, ଅବଦୁଲ ଫିରୋଜ, ଚକ୍ରଧର ଖମାରୀ, ରାଇଘର ବ୍ଲକ କଂଗ୍ରେସ ସଭାପତି ସବୁ ଲନ୍ ସାନ୍ତା, ରାଇଘର ଯୁବ କଂଗ୍ରେସ ସଭାପତି ରାଜେନ୍ଦ୍ର ଗଣ୍ଡ, ଜିଲ୍ଲା ସମ୍ପାଦକ ନଲପାନକା, ଦେବଗା ନାଏବ ସରପଞ୍ଚ ରମେଶ ବିଶ୍ୱାସ, ବୋବେଇ ଏକ୍ସ ସରପଞ୍ଚ ସୁନ୍ଦର ଗଣ୍ଡ, ବ୍ଲକ ସେକ୍ରେଟାରୀ ଖଗ ହରିଜନ, ପାନ୍ନଲାଲ ସିଂ, ଗୋବର୍ଦ୍ଧନ ହରିଜନ, ଚମାର ସିଂ ଗଣ୍ଡ, ମହେଶ ଗଣ୍ଡ, ସୁଖଚାନ୍ଦ କୌସରିଆ, ନାରାୟଣ ନଗେଶ, ଅଭୟ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।